ସମୟ ସମୟ ହେଉଛି ଏମିତି ଏକ ଚକ୍ର ଯିଏକି ମଣିଷର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବାର କ୍ଷମତା ବହନ କରିଥାଏ। ସେହି ସମୟ ମଣିଷକୁ ଏମିତି ଏକ ମୋଡ଼ରେ ନେଇ ପହଞ୍ଚାଇ ଦିଏ। ସେହି ସମୟକୁ ଦେଖିଲେ ମଣିଷ ତାକୁ ଡରେ, ତାକୁ ହାତ ଯୋଡ଼ି ପ୍ରଣାମ କରେ। ସେହି ସମୟ ଆସିବ, ହାତ ଥିବ ଯୋଡ଼ିବାକୁ କିନ୍ତୁ ଶକ୍ତି ନଥିବ। ସେହି ସମୟ ଆସିବ, ସମସ୍ତେ ଥାଇ ବି ପାଖରେ କେହି ନଥିବେ। ସେହି ସମୟ ଆସିବ, ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସେହି ସମୟ ଆସିବ, ଯୌବନର ବାର୍ଦ୍ଧକ୍ୟ ଛାଇ ଖେଳିଯିବ। ସେହି ସମୟ ଆସିବ, ଦିନେ ସମସ୍ତେ ସାମର୍ଥ୍ୟ ହରାଇ ବସିବେ। ସେହି ସମୟ ସ୍ୱପ୍ନ ଦେଖୁଥିବ କିନ୍ତୁ ରାତି ନଥିବ। ସେହି ସମୟ ଆସିବ, ସମସ୍ତ ଅହଙ୍କାର ଚୂର୍ଣ୍ଣ ହୋଇଯିବ। ସେହି ସମୟ ଆସିବ, ତୁମକୁ ଦିନେ କେହି ଉପହାସ କରିବ। ସେହି ସମୟ ଆସିବ, ତୁମେ ବି କାହା ପାଖରେ ନିର୍ଦ୍ଦୋଷକୁ ଅପେକ୍ଷା କରିବ। ସେହି ସମୟ ଆସିବ, ନିରସ୍ତ୍ର ସୈନିକ ଭଳି ମୂକ ପାଲଟି ଯିବ। ସେହି ସମୟ ଆସିବ, ସମସ୍ତ ଅହଙ୍କାରକୁ ଚୂର୍ଣ୍ଣ କରିଦେବ। ସେହି ସମୟ ରୂପୀ କାଳଚକ୍ର। ସମୟ ଆସିବ, ରୋଗୀ ଶଯ୍ୟାରେ ଶଯ୍ୟାଶାୟୀ ହେବାକୁ ପଡ଼ିବ। ସମୟ ଆସିବ, ବିରହ ବିଚ୍ଛେଦର ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ସମୟ ଆସିବ, ସମସ୍ତ କୁକର୍ମର ପଶ୍ଚାତାପ କରିବାକୁ ପଡ଼ିବ। ସେହି ସମୟ ପ୍ରତ୍ୟେକଟି ମଣିଷର ଜୀବନକୁ ଆସିବ। ସେହି ସମୟ ସମସ୍ତ ଅହଙ୍କାରକୁ ଚୂର୍ଣ୍ଣ କରିଦେବ। ସମୟ ଆସିବ, ନାସ୍ତିକ ଭାବନା ଯାଇ ଅସ୍ତିକ ଭାବନାରେ ଆସିବ। ସମୟ ଆସିବ, ଶୀତଳ ଆଲୋକ ଜଗତରେ ବିଚ୍ଛୁରିତ ହେବ। ସମୟ ଆସିବ, ଈଶ୍ୱରଙ୍କ ନିକଟରେ ମୁଣ୍ଡ ଆପେ ନଇଁଯିବ। ସେହି ସମୟଠାରୁ କେହି ବଳବାନ ନୁହନ୍ତି। ସେହି ସମୟ ପ୍ରତ୍ୟେକଟି କ୍ଷେତ୍ରରେ ତା'ର ପରିଚୟ ଦେଇଥାଏ। ସମୟ ମଣିଷକୁ ଉଚ୍ଚ କିମ୍ବା ନୀଚ କରିଦେଇଥାଏ। ସମୟ ଆଜି ମଣିଷକୁ ରାଜା କରିଦିଏ। ସମୟ କାଲି ମଣିଷକୁ ବଡ଼ ଦାଣ୍ଡର ଭିକାରୀ କରିଦିଏ। ସେହି ସମୟ ପ୍ରତ୍ୟେକଟି ମଣିଷକୁ ସୁନାର ମୁକୁଟ ପିନ୍ଧାଇ ଦିଏ। ସେହି ସମୟ ମଣିଷକୁ ଦିନେ ନା ଦିନେ ବଡ଼ ଦାଣ୍ଡରେ ଭିକ ମାଗିବାକୁ ମଜବୁର କରିଦିଏ।